ଡେଲି ମୁଁ ପ୍ରତ୍ୟେକ ଦିନ ପରି ଘରର ଓଡ଼ିଆ ବୋହୂମାନେ ଯେଉଁ କାମମାନେ କରନ୍ତି, ସମସ୍ତେ ବି କରନ୍ତି, ମୁଁ ବି ସେଇ କାମ ସବୁ କରେ। ଆଉ ଡେଲି କିଛି ଭାବେ ନୂଆ କିଛି କରିବି ବୋଲି। ଆଉ ଗାଁ ଗାଉଁଲିରେ ଯଦି ଭିଡ଼ିଓ କରିବୁ, ପାଞ୍ଚ ଲୋକଙ୍କ କତିରୁ ପାଞ୍ଚଟା କଥା ଶୁଣିବୁ। ଆଉ ପାଞ୍ଚ ଲୋକ ପାଞ୍ଚଟା କଥା କହୁଥାନ୍ତି। ନିଜ କାମରେ ଯଦି ଆପଣମାନେ ଯଦି ମନ ଦେବେ, ଦିନେ ନା ଦିନେ ହେଲେ ନିଶ୍ଚିନ୍ତ ସଫଳତା ପାଇବେ। ଆଉ ଯଦି ଆ ତା କଥା ଯଦି ଶୁଣିବେ, ଜୀବନରେ କିଛି ହିଁ ସଫଳତା ପାଇବେନି। ଆଉ ଆ କଥା ତା କଥା ଶୁଣିକି ମନ ବହୁତ କଷ୍ଟ ଲାଗିବ, ଆଉ ମନ ବି ବହୁତ ଦୁଃଖ ହେବ। ଆଉ ମୁଁ ସେଥିପାଇଁ ମୁଁ ଯେଉଁ କାମଟା କରେ, ନିଜ ମନ, ନିଜ ବିବେକ ଯେଉଁଟା କୁହେ, ଆଉ ନିଜ ଇଏ ଆମ ଘରର ପରିବାରକୁ ନେଇକି ଯେଉଁଟା ସମସ୍ତେ ଖୁସି ପାଇବେ, ମୁଁ ସେଇ କାମଟା ହିଁ କରେ। ଆଉ ମୋ ପରିବାରଟା ହେଉଛି ମୋ ପାଇଁ ସବୁକିଛି। ଆଉ ମୋ ପରିବାର ଯଦି କାହାର ଯଦି ଗୋଟେ ମନ କଷ୍ଟ ହେବ କି ଗୋଟେ ଦୁଃଖ କିଏ ଥିବେ, ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଆଉ ଭଗବାନଙ୍କୁ ପ୍ରତ୍ୟେକ ଦିନ ଡାକେ, ମୋ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଯଦି ମୋ କଥାଟା ଭଲ ଲାଗୁଥିବ, ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ମୁଁ ଟିକେ ଶାଗ ଭାଜିକି ନେଇ ଆସିଲି ଆପଣମାନଙ୍କ ସହିତ କଥାବାର୍ତ୍ତା କରୁ କରୁ। ଆଉ ମୁଁ ଯାଉଛି, ଏବେ ଯାଉଛି ଟିକେ ଖାଇଦେଇକି ତାପରେ ଯାଇକି ରୋଷେଇବାସ କରିବି। ଆଜି ବି ପୁଅ ନାହିଁ। ଆଉ ରହୁଛି, ଜୟ ଜଗନ୍ନାଥ।